마음을 가입해. 나제 부어봐, 사 부어봐, 손가락이. 여태기 봐봐. 거일러, 거일러. 뭐지만은, 너, 이거 나와봐. ପୋଷଣହାରୀ ତିନି ପୁଅ ଘରୁ ତଡ଼ିଦେଲା ବୃଦ୍ଧା ମାଆକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସେଇ ବୃଦ୍ଧା ମାଉସୀ ଜଣକ, ଯେ କି କେନ୍ଦ୍ରାପଡ଼ା ଏଡିଏମ୍ଙ୍କ ନିକଟରେ ଅଭିଯୋଗ ଦେଉଛନ୍ତି, ତାଙ୍କର ତିନି ପୁଅ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ତେବେ ତାଙ୍କର ବର୍ତ୍ତମାନ ଠିକଣା ଅନାଥ ଆଶ୍ରମ। ତେବେ ସେ ଆଶ୍ରମରେ କିଭଳି ଭାବେ କାଳତିପାତ କରିବେ, ଏ ନେଇ ଗୋଟେ ପ୍ରଶ୍ନ ଉଠୁଥିବା ବେଳେ, ବର୍ତ୍ତମାନ ସମାଜରେ ଯେତେବେଳେ ମାଆ ବାପାଙ୍କୁ ଠୋକର ମାରିଦେଉଛି ପୋଷଣହାରୀ ପୁଅ, ସେହି ସମୟରେ ଗୋଟେ ଦୁଃଖଦ ଖବର ଆସୁଛି ଏବଂ ସେହି ବୃଦ୍ଧା ମାଆ ଆଖିରୁ ଲୁହ ଧପଥପ ହୋଇ ବୋହି ଯାଉଛି। ମାଉସୀ, କେଉଁଠି ଘର ଆପଣଙ୍କର? କେଉଁଠି ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ? ରେଣୁ ବାରିକ। ସେ କେବେଠୁ ଦେହାନ୍ତ ହେଲେଣି? 5-6 ବର୍ଷ ହେଲା। କେତେ ପୁଅ ଆପଣଙ୍କର ଅଛନ୍ତି? ପୁଅ କ'ଣ, ବଡ଼ ପୁଅ ନାଁ କ'ଣ? ଚକ୍ରଧର ବାରିକ। ମୋ ଝିଆ ପୁଅ ନା ସୁରେନ୍ଦ୍ର ବାରିକ, ସାନ ପୁଅ ନା ପଦ୍ମନାଭ ବାରିକ। ଏମାନେ କ'ଣ କରୁଛନ୍ତି? ଏମାନେ କି ସରକାରୀ ଚାକିରି କରୁଛନ୍ତି ନା ବେସରକାରୀ? ନା, ସରକାରୀ ଚାକିରି କରୁନାହାନ୍ତି, ବଡ଼ କଣ୍ଡକ୍ଟର କରୁଛି, ଆଉ ସାନ ରଙ୍ଗ କାମ, ମୋ ଝିଆ ରଙ୍ଗ କାମ କରୁଛି, ସାନ ତାର ମାମାର ଚାକିରି କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ତିନି ପୁଅ ଜନ୍ମ କରିଥିଲେ ଏ ମାଉସୀ ଜଣଙ୍କ। ତେବେ ବର୍ତ୍ତମାନ ତାଙ୍କ ପାଟିରେ ଦାନା ଦେବା ପାଇଁ କୌଣସି ପୁଅ ରିକ୍ସ ନେଉନାହାନ୍ତି। ତେବେ ଯାହା ପାଇଁ ସେ ଆଜି କେନ୍ଦ୍ରାପଡ଼ା ଏଡିଏମ୍କୁ ଭେଟିଛନ୍ତି ପିତାମ୍ବର ସାମଲଙ୍କୁ, ଏବଂ ତାଙ୍କର ଦାବିପତ୍ର ଦେଉଛନ୍ତି ଯେ କି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯିବ, ଯେ କି ଅନାଥ ଆଶ୍ରମ, ଯେ କି ଆଶ୍ରମରେ, ଯେଉଁ ଆଶ୍ରମରେ ମାଆମାନେ ରହୁଛନ୍ତି ବୃଦ୍ଧା ମାଆମାନେ, ସେହି ବୃଦ୍ଧା ଆଶ୍ରମକୁ ତାଙ୍କୁ ବର୍ତ୍ତମାନ ପଠାଇ ଦିଆଯିବ। ତେବେ ସେ ଆଖିରୁ ଲୁହ ତାଙ୍କର ଶୁଖୁନି ଏବଂ ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ କି ତିନି ଜଣ ପୁଅକୁ ସେ ଜନ୍ମ ଦେଇଥିଲେ। ତିନି ପୁଅ, ଜଣେ ରଙ୍ଗମିସ୍ତ୍ରୀ ଅଛନ୍ତି, ଜଣେ ରାଜନୀତି କରୁଛନ୍ତି, ଆଉ ଜଣେ ବସ୍ କଣ୍ଡକ୍ଟର ଅଛନ୍ତି। ତେବେ ନିଜ ମାଆକୁ ସେମାନେ କିଭଳି ଭାବେ ପୋଷୁନାହାନ୍ତି ଏବଂ ପାଳୁନାହାନ୍ତି, ଏବଂ ଜଣେ ବୃଦ୍ଧା ମାଆ କିଭଳି ଭାବେ ଠକ୍ ଠକି କାନ୍ଦୁଛି। ମାଉସୀ, କ'ଣ ଜମିବାଡ଼ି ଘର ସମ୍ପତ୍ତି ପ୍ରତି ଅଛି ନା ନାହିଁ? ଜମିବାଡ଼ି ନାହିଁ, ବାପ ମାଆ କତିରୁ ଗୋଟିଏ ଜାଗା ନେଇକି ତାଙ୍କୁ କୋଠାବାଟି କରିଦେଇଥିଲି। ମୋ ସୁନା ଦୁଇ ହଳ, ରୂପା ଦୁଇ ହଳ, ଆଉ ଟଙ୍କା ଖୁପି କରିକି ପକେଇଥିଲି 10 ଟଙ୍କିଆ କଏନ୍ ଦିଆଞ୍ଜୁଳା, ଆଉ ବୁଢ଼ା ମରିଗଲା ଆକ୍ସିଡେଣ୍ଟରେ ଟଙ୍କା ପାଇଥିଲି 60,000 ଟଙ୍କା ଆଣିଥିଲି, ତାକୁ ସାନ ପୁଅ ସବୁ ନେଇଗଲା, ସାନ ବୋଉ ଆଉ ନେଇ ମୁଁ କହିଲି ବୋଲିକି ମୋତେ ସାନ ପୁଅ ଆଉ ସାନ ବୋଉ କି ବାଡ଼େଇଲେ, ସାନ ପୁଅ ସାନ ବୋଉ ବାଡ଼େଇଲେ। ଆପଣ ଅଭିଯୋଗ ଆଣିଥିଲେ ଥାନାରେ, ଦେଇଥିଲେ ଥାନାରେ? କେଉଁ ଥାନାରେ ଏଫଆଇଆର୍ କରିଥିଲେ? ଏସ୍ପି କତିକି ଯାଇଥିଲି। ବୁଝୁନାହାନ୍ତି ଆପଣଙ୍କ କଥା? ଏସ୍ପି କହିଲେ ତମେ ସଦର ଥାନାକୁ ଯାଅ, ଟେମ୍ପୁ ହେଲା କେହି ରାଜି ହେଲେନି, ମୁଁ ପାରାଦୀପ ଲୋକ, ଆଉ ସରପଞ୍ଚ କତିକି ଗଲି, ସରପଞ୍ଚକୁ କହିଲି ହଉ ବୁଝିବା, ଧୁକୁନାର ସରପଞ୍ଚର ତାର ସାଙ୍ଗ, ସେ କିଛି ବୁଝିଲାନି, ତାକୁ ଏତିକି କହିଲା ମାରୁନି, ଏକାଥରେ ମାରିଦେଉନୁ, ତୁ ହଲେଇ ଚଲେଇକି ମାରୁଛୁ, ବଦନାମି ମୁଁ ଦେଉଛୁ, ଏଇ ପରାମର୍ଶ ସରପଞ୍ଚ ଦେଲା। ଆପଣ ଯେତେବେଳେ ଇଏ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ଏଡିଏମ୍କୁ ଭେଟିଲେ ଏଡିଏମ୍ କହୁଛନ୍ତି ଆପଣ ଯେଉଁ ବୃଦ୍ଧା ଆଶ୍ରମ ରହିଛି, ସେ ଆଶ୍ରମରେ ଆପଣଙ୍କ ଭଳି ଅନେକ ମାଆ ଏବଂ ମଉସାମାନେ ବି ରହୁଛନ୍ତି, ସେଠି ଆପଣମାନେ ଆପଣ ରହିବେ, କେତେ ସେଠି ଆପଣ ଭଲରେ ରହିପାରିବେ ବୋଲି ଭାବୁଛନ୍ତି? ନିଶ୍ଚୟ ମୋର କିଛି ଆପତ୍ତି ନାହିଁ, ମୁଁ ଗୋଟିଏ ଜାଗାରେ ବସିବି, ଯେଉଁ ଭୋଗ ଟିକକ ମିଳିବ ସେଇ ଭୋଗ ଟିକକ ଗ୍ରହଣ କରିବି, ଆଉ ମୁଁ ପୁଅକୁ କିଛି କହିବାରେ ନାହିଁ, ପୁଅ ମୋତେ କିଛି କହିବାରେ ନାହିଁ, ଏତିକି ମାଡ଼ ଖାଇବାରେ ନାହିଁ, ମାଡ଼ ଆଉ 80 ବର୍ଷରେ ଖାଇବାକୁ ମୋର ଜୀବନରେ ତାହା ଅଛି, ମୋ ମାଡ଼ ଖାଇପାରେ ନା, ସେ ପୁଅ ଭାଷା ପୁଅ ମାଡ଼ ସରିପାରିବିନି, ଏତିକି ବାପା କହିଲ କଲ, ମୋ ଜୀବନ ଧନ୍ୟ ହେଇଗଲା ବାପା। ଆପଣ ଦେଖୁଛନ୍ତି ସେଇ ବୃଦ୍ଧା ମାଉସୀଙ୍କ ଆଖିରୁ କିଭଳି ଭାବେ ତପ୍ତପ୍ ପାଇଁ ଲୁହ ବହି ଯାଉଛି, ଦୁଃଖର ଲୁହ। ଇଏ କେଉଁ ଅଭିନୟ ନୁହେଁ, ଯେତେବେଳେ ମାଆକୁ
पुओ तड़ी दौर घर एवं अनेक निर्यातना सौंती तेरे तांकर से मौसी जनक अवस्था बेहाल हो जाप्रेक्षी एडीएम एवं जिला प्रशासन पक्ष वृद्धाश्रम को रेस्क्यू करा गोटे विड़म्बनार विषय पलटुच्छी तेरे समाज में जोबले वृद्ध बापा माँ को ये अटैक करा आक्रमण करनेक समय माड़ मरा जा पु बो मैंने निर्यातना दौंस तेब यही परिप्रेक्षी समाज कलुषित हो जाक माँ आज आखिर लुह झड़ चली जाऊँच वृद्धाश्रम तेरे आम आशा रखा निश्चिंत भाव ए मौसी को एडीएम एवं केन्द्रापड़ा जिलापा न्याय देवे तो ना ए मौसी से ही वृद्धाश्रम निर जीवन को अतिवाहित करेंगे। केन्द्रापड़ा एडीएम कार्यालय परिसर कैमेरा पर्सन सरोज प्रभात लंका अर्गस न्यूज।